ବର୍ଷ ଧରି ଗୋଟିଏ ଜଙ୍ଗଲରେ ସୁବର୍ଣ୍ଣ ହରିଣଟିଏ ରହି ଆସୁଥିଲା। ସେହି ହରିଣର ରଙ୍ଗ ସୁନେଲି ଥିଲା, କେଶ ରେଶମ ଏବଂ ମଖମଲଠୁ ବି ଆହୁରି ଅଧିକ ନରମ। ତାର ଆଖି ଦେଖିବାକୁ ଆକାଶ ନୀଳ ରଙ୍ଗର ଥିଲା। ସୁବର୍ଣ୍ଣ ହରିଣ ତାହାର ରୂପ ରଙ୍ଗରେ କାହାର ବି ହୃଦୟକୁ ଆକର୍ଷିତ କରିପାରେ। ହରିଣଟି ବହୁତ ସୁନ୍ଦର ସାଙ୍ଗକୁ ବୁଦ୍ଧିମାନ ମଧ୍ୟ ଥିଲା। ମଣିଷ ପରି କଥା କହି ପାରୁଥିଲା। ସୁବର୍ଣ୍ଣ ହରିଣ ବହୁତ ଭଲ ଭାବରେ ଜାଣିଥିଲା ଯେ ମଣିଷ ଗୋଟିଏ ଲୋଭୀ ପ୍ରାଣୀ। ତଥାପି ସେ ମଣିଷମାନଙ୍କୁ ସାହାଯ୍ୟ କରେ, ସେମାନଙ୍କ ପ୍ରତି ଦୟା ଦେଖାଏ। ସୁବର୍ଣ୍ଣ ହରିଣ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟିଏ ଲୋକର ଚିତ୍କାର ଶୁଣିବାକୁ ପାଇଲା। ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ଘଟଣାସ୍ଥଳରେ ପହଞ୍ଚିଲା। ସେ ଦେଖିଲା ଯେ ଜଣେ ବ୍ୟକ୍ତି ନଦୀ ସୁଅରେ ଭାସି ଯାଉଛି। ଏହା ଦେଖି ହରିଣ କାଳ ବିଳମ୍ବ ନ କରି ତାକୁ ବଞ୍ଚାଇବା ପାଇଁ ନଦୀ ପାଣିକୁ ଡେଇଁ ପଡ଼େ ଏବଂ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ତାଙ୍କ ପାଦ ଧରିବାକୁ ପରାମର୍ଶ ଦିଏ। କିନ୍ତୁ ବ୍ୟକ୍ତି ଜଣକ ତାର ପାଦ ଧରି ପହଁରିବା ବଦଳରେ ହରିଣ ଉପରେ ବସି ପଡ଼େ। ଯଦି ହରିଣ ଚାହିଁଥାନ୍ତା ତେବେ ସେ ସେହି ବ୍ୟକ୍ତିଙ୍କୁ ସେଠାରେ ଛାଡ଼ି ପାଣି ଭିତରୁ ବାହାରକୁ ଆସି ପାରିଥାନ୍ତା, କିନ୍ତୁ ସେ ସେପରି କରିଲା ନାହିଁ। ସେ ନିଜ ଯନ୍ତ୍ରଣା ସହି ବ୍ୟକ୍ତିଙ୍କୁ କୂଳକୁ ଆଣିଥିଲା। ବ୍ୟକ୍ତି ଜଣକ ବାହାରକୁ ଆସିବା ମାତ୍ରେ ହରିଣକୁ ଧନ୍ୟବାଦ ଜଣାଇ, ହରିଣ ଭାଇ, ତୁମକୁ ଅନେକ ଅନେକ ଧନ୍ୟବାଦ ମୋର ଜୀବନ ବଞ୍ଚେଇଥିବାରୁ। ମୁଁ ତୁମର ଋଣ କେବେ ବି ଶୁଝି ପାରିବି ନାହିଁ। ପରେ ହରିଣ କହିଥିଲା, ଯଦି ତୁମେ ପ୍ରକୃତରେ ମୋତେ ଧନ୍ୟବାଦ ଦେବାକୁ ଚାହୁଁଛ ତେବେ କାହାକୁ କୁହ ନାହିଁ ଯେ ତୁମକୁ ଏକ ସୁବର୍ଣ୍ଣ ହରିଣ ବଞ୍ଚାଇଛି ବୋଲି। ଯଦି ପ୍ରକୃତରେ ମୋତେ ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ମୋ ବିଷୟରେ କାହାକୁ କହିବ ନାହିଁ। ନହେଲେ ମୋ ବିଷୟରେ ଜାଣିବା ପରେ ମଣିଷମାନେ ମୋତେ ଶିକାର କରିବାକୁ ଚେଷ୍ଟା କରିବେ। ମୋର ବଞ୍ଚିବା ଦୁର୍ବିସହ ହୋଇପାରିବ। ମୁଁ ଜାଣିବି ତୁମେ କାହାକୁ ନ କହିଲେ ଏହା ମୋର ପ୍ରକୃତ ଧନ୍ୟବାଦ ହେବ। ଏହା କହି ସୁବର୍ଣ୍ଣ ହରିଣ ଜଙ୍ଗଲ ଭିତରକୁ ପଳାଏ। କିଛି ଦିନ ପରେ ସେହି ରାଜ୍ୟର ରାଣୀ ସ୍ୱପ୍ନରେ ସୁବର୍ଣ୍ଣ ହରିଣକୁ ଦେଖନ୍ତି। ସୁବର୍ଣ୍ଣ ହରିଣର ସୌନ୍ଦର୍ଯ୍ୟ ଦେଖିବା ପରେ ରାଣୀ ତାହାକୁ ନିଜ ପାଖରେ ରଖିବାକୁ ଇଚ୍ଛା କରନ୍ତି। ଏହାପରେ ରାଣୀ ସୁବର୍ଣ୍ଣ ହରିଣ ଖୋଜି ଆଣିବାକୁ ରାଜାଙ୍କ ପାଖରେ ଅଳି କରନ୍ତି। ତେବେ କାଳ ବିଳମ୍ବ ନ କରି ରାଜା ରାଜ୍ୟରେ ଘୋଷଣା କରନ୍ତି ଯେ ଯିଏ ସୁବର୍ଣ୍ଣ ହରିଣ ଖୋଜି ଆଣିବ ତାଙ୍କୁ ଏକ ଗାଁ ଏବଂ 10 ସୁନ୍ଦର ଯୁବତୀ ପୁରସ୍କୃତ କରାଯିବ। ରାଜାଙ୍କର ଏହି ସୂଚନା ସେହି ଲୋକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଶୁଣ ଶୁଣ ଶୁଣ, ଯିଏ ସୁବର୍ଣ୍ଣ ହରିଣ ଖୋଜି ଆଣିବ ତାକୁ ଗୋଟିଏ ଗାଁ ସହ 10 ଜଣ ସୁନ୍ଦରୀ ଯୁବତୀ ଉପହାର ଦେବା ପାଇଁ ରାଜା ସ୍ଥିର କରିଛନ୍ତି। ଶୁଣ ଶୁଣ ଶୁଣ। ରାଜାଙ୍କର ଏହି ସୂଚନା ପାଇବା ପରେ ହରିଣ ବଞ୍ଚାଇଥିବା ଲୋକଟି କାଳ ବିଳମ୍ବ ନ କରି ଆଗ ପଛ ନ ବିଚାର କରି ଲୋଭରେ ରାଜାଙ୍କ ଦରବାରରେ ପହଞ୍ଚି ସୁବର୍ଣ୍ଣ ହରିଣ ବିଷୟରେ କହିଥିଲା। ଏହାପରେ ସେହି ବ୍ୟକ୍ତି ଓ ସୈନିକକୁ ନେଇ ରାଜା ଜଙ୍ଗଲ ଆଡ଼କୁ ଯାଇଥିଲେ। ଜଙ୍ଗଲରେ ପହଞ୍ଚିବା ପରେ ରାଜାଙ୍କର ସୈନ୍ୟମାନେ ହରିଣ ରହୁଥିବା ବାସଭବନକୁ ଚାରିପଟେ ଘେରି ରହିଥିଲେ। ଏବେ କିଛି ଉପାୟ ନ ପାଇ ହରିଣଟି ବାଧ୍ୟ ହୋଇ ବାହାରକୁ ଆସିଥିଲା। ତେବେ ରାଜା ଯେତେବେଳେ ହରିଣକୁ ଦେଖିଲେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ, କାରଣ ହରିଣଟି ଠିକ୍ ସେହିପରି ଥିଲା ଯେପରି ରାଣୀ ବର୍ଣ୍ଣନା କରିଥିଲେ। ହରିଣଟିକୁ ଚତୁର୍ଦିଗରେ ସୈନିକମାନେ ଘେରି ରହିଥିଲେ ଏବଂ ରାଜା ତା ଉପରକୁ ତୀର ଲକ୍ଷ୍ୟ କରୁଥିଲେ। କିନ୍ତୁ ତାପରେ ହରିଣ ହଠାତ୍ ମଣିଷ ଭାଷାରେ କହିବାକୁ ଆରମ୍ଭ କରିଥିଲା। ମହାରାଜ, ତୁମେ ମୋତେ ହତ୍ୟା କରିପାର, ଆପଣଙ୍କ ଅଧିକାର ଅଛି। କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହେଁ ଯେ
ଆପଣଙ୍କୁ ମୋ ସ୍ଥାନକୁ କିଏ ରାସ୍ତା ଦେଖାଇଲା? ପରେ ରାଜା ସେହି ବ୍ୟକ୍ତିଙ୍କ ଆଡ଼କୁ ନିର୍ଦ୍ଦେଶ କଲେ ଯାହାର ଜୀବନ ହରିଣ ବଞ୍ଚାଇଥିଲା। ସେହି ବ୍ୟକ୍ତିଙ୍କୁ ଦେଖି ହରିଣ କହିଲା, ପାଣିରୁ କାଠ ଗଣ୍ଡି ପଛେ ବାହାର କରିବ, କିନ୍ତୁ ଜଣେ ଅକୃତଜ୍ଞ ବ୍ୟକ୍ତିକୁ କେବେ ବି ବଞ୍ଚେଇବ ନାହିଁ। ଯେତେବେଳେ ରାଜା ହରିଣଙ୍କୁ ଏହି କଥାର ଅର୍ଥ ପଚାରିଲେ, ହରିଣ ତାଙ୍କୁ କହିଲା ଯେ ସେ ଏହି ବ୍ୟକ୍ତିଙ୍କୁ ବୁଡ଼ି ଯିବାରୁ ରକ୍ଷା କରିଛନ୍ତି। ହରିଣ କଥା ଶୁଣି ରାଜାଙ୍କ ଭିତରେ ମାନବିକତା ଜାଗ୍ରତ ହେଲା। ସେ ନିଜକୁ ଲଜ୍ଜିତ ଅନୁଭବ କଲେ ଏବଂ କ୍ରୋଧରେ ସେହି ବ୍ୟକ୍ତିଙ୍କ ଆଡ଼କୁ ଏକ ତୀର ଲକ୍ଷ୍ୟ କଲେ। ଏହା ଦେଖି ହରିଣ ରାଜାଙ୍କୁ ସେ ବ୍ୟକ୍ତିଙ୍କୁ ହତ୍ୟା ନ କରିବା ପାଇଁ ଅନୁରୋଧ କଲା, ଯାହାପରେ ରାଜା ସେହି ବ୍ୟକ୍ତିଙ୍କୁ ଜୀବନ ଦାନ ଦେଇଥିଲେ। ହରିଣର ଦୟା ଦେଖି ରାଜା ତାଙ୍କୁ ତାଙ୍କ ରାଜନଅରକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ହରିଣ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ରାଜପ୍ରସାଦରେ କିଛି ଦିନ ରହିଲେ ଏବଂ ପୁଣି ଜଙ୍ଗଲକୁ ଫେରିଗଲେ। ଏହି କାହାଣୀରୁ ଆମେ ଶିଖିଲୁ ଯେ ଆମେ କାହାର ଅନୁଗ୍ରହକୁ କେବେ ବି ଭୁଲିଯିବା ଉଚିତ ନୁହଁ, ସେ ମଣିଷ ହୁଅନ୍ତୁ କିମ୍ବା ପଶୁ।